କିଛି ଲୋକ କହୁଛନ୍ତି ଏହା ଏକ ବରଦାନ, ତ ଆଉ କିଛି ଲୋକ କହୁଛନ୍ତି ଏହା ଏକ ଧୋକା। ହେଲେ କାହିଁକି? କାରଣ ଏହି ଯୋଜନାରେ ଏମିତି କିଛି ଗୋପନୀୟ ସତ୍ୟ ଅଛି ଯାହା ବ୍ୟାଙ୍କ ହେଉ କି ପୋଷ୍ଟ ଅଫିସ୍ କେହି ଆପଣଙ୍କୁ କହିବେ ନାହିଁ। କିନ୍ତୁ ତାକୁ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନହେଲେ ହୁଏତ ଆପଣ ଭାବୁଥିବା ବରଦାନଟି ଧୋକାରେ ପରିଣତ ହୋଇପାରେ। ଚାଲନ୍ତୁ ଆଜିର ଏହି ଭିଡ଼ିଓରେ ଆମେ ଏହାର ସମ୍ପୂର୍ଣ୍ଣ ପୋଷ୍ଟମର୍ଟମ୍ କରିବା ଏବଂ ଭିଡ଼ିଓର ଶେଷରେ ମୁଁ ଆପଣଙ୍କୁ ଏମିତି 2ଟି ବୋନସ୍ ପଏଣ୍ଟ ଦେବି ଯାହାକୁ ବ୍ୟବହାର କଲେ ଆପଣ ସେହି ଧୋକାକୁ ବରଦାନରେ ପରିଣତ କରିପାରିବେ। ନମସ୍କାର ବନ୍ଧୁଗଣ, ବୁଦ୍ଧିହାର ଅର୍ଥନୀତି ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଝିଅଟିଏ ଘରକୁ ଆସିଲେ ଆମେ କହୁଁ ଲକ୍ଷ୍ମୀ ଆସିଲେ, କିନ୍ତୁ ସେହି ଲକ୍ଷ୍ମୀଙ୍କ ପାଠପଢ଼ା ଏବଂ ବିବାହ ପାଇଁ ଯେତେବେଳେ ପଇସାର ପ୍ରଶ୍ନ ଆସେ ଅଧିକାଂଶ ବାପା ମା ଚିନ୍ତାରେ ପଡ଼ିଯାଆନ୍ତି। ସରକାରଙ୍କର ଅନେକ ସ୍କିମ୍ ଅଛି, କିନ୍ତୁ ସୁକନ୍ୟା ସମୃଦ୍ଧି ଯୋଜନାକୁ ନେଇ ସବୁଠୁ ଅଧିକ ଚର୍ଚ୍ଚା ହୁଏ। ତାହେଲେ ଏହି ସୁକନ୍ୟା ସମୃଦ୍ଧି ଯୋଜନା କ'ଣ? ଏହା ପ୍ରଧାନମନ୍ତ୍ରୀଙ୍କ ବେଟି ବଚାଓ ବେଟି ପଢ଼ାଓ ଅଭିଯାନର ଏକ ଅଂଶ। ଏହା କୌଣସି ପ୍ରାଇଭେଟ୍ ସ୍କିମ୍ ନୁହଁ, ସମ୍ପୂର୍ଣ୍ଣ ସରକାରୀ ଗ୍ୟାରେଣ୍ଟି ପ୍ରାପ୍ତ ଯୋଜନା ଅଟେ। ଆଜି 2026ରେ ଯେତେବେଳେ ବ୍ୟାଙ୍କ ଫିକ୍ସ ଡିପୋଜିଟ୍ରେ 7% ପାଖାପାଖି ସୁଧ ମିଳୁଛି, ସୁକନ୍ୟା ସମୃଦ୍ଧି ଯୋଜନା ଆପଣଙ୍କୁ ଦେଉଛି 8.2% ସୁଧ। ଯଦି ଆପଣଙ୍କ ଘରେ କୌଣସି ଝିଅ ଜନ୍ମ ହୋଇଛି, ସେ ଗୋଟିଏ ଦିନର ହେଉ କିମ୍ବା ତାକୁ 10 ବର୍ଷ ହୋଇଥାଉ, ଆପଣ ତା ନାଁରେ ସୁକନ୍ୟା ସମୃଦ୍ଧି ଯୋଜନାରେ ଇନଭେଷ୍ଟ କରିପାରିବେ। ଗୋଟିଏ ଜିନିଷ ମନେ ରଖନ୍ତୁ, ଯଦି 10 ବର୍ଷରୁ ଗୋଟିଏ ଦିନ ବି ଅଧିକ ହୋଇଛି, ଆପଣ ଏହି ଯୋଜନାରେ ନିବେଶ କରିପାରିବେ ନାହିଁ। ତେବେ ଏହା ଅଧୀନରେ କେତୋଟି ଝିଅ କଭର ହେବେ? ଲୋକେ ଆପଣଙ୍କୁ କହିବେ ଏଥିରେ 2ଟି ଝିଅ କଭର ହେବେ। ମୁଁ ଆପଣଙ୍କୁ କହୁଛି ଯେ 3ଟି ଝିଅ ମଧ୍ୟ କଭର ହୋଇପାରିବେ। ସେ କ୍ଷେତ୍ରଟି ହେଉଛି ଯଦି ଆପଣଙ୍କର ପ୍ରଥମେ ଗୋଟିଏ ଝିଅ ଅଛି ଏବଂ ଦ୍ୱିତୀୟ ଥର ପ୍ରସବ ସମୟରେ ଟ୍ୱିନ୍ସ ହେଲେ ଏବଂ ଉଭୟ ଝିଅ ହେଲେ, ଏହି କ୍ଷେତ୍ରରେ ଆପଣ 3 ଜଣ ଝିଅଙ୍କ ନାମରେ ବି ସୁକନ୍ୟା ସମୃଦ୍ଧି ଯୋଜନାରେ ନିବେଶ କରିପାରିବେ। ଏବେ ବୁଝିବା କେତେ ବର୍ଷ ପାଇଁ ନିବେଶ ହୁଏ। ଏହି ଯୋଜନା 21 ବର୍ଷରେ ମ୍ୟାଚୁରିଟି ହୁଏ, କିନ୍ତୁ ଆପଣଙ୍କୁ ମାତ୍ର 15 ବର୍ଷ ପର୍ଯ୍ୟନ୍ତ ଟଙ୍କା ଜମା କରିବାକୁ ପଡ଼ିବ। ବାକି 6 ବର୍ଷ ଆପଣଙ୍କ ଟଙ୍କା ସହିକି ରହିବ ନାହିଁ, ବରଂ କମ୍ପାଉଣ୍ଡ ଇଣ୍ଟରେଷ୍ଟ ମାଧ୍ୟମରେ ବଢ଼ି ଚାଲିବ। ଏହି ଯୋଜନା ଟ୍ରିପଲ୍-E କ୍ୟାଟାଗୋରୀରେ ମଧ୍ୟ ଆସେ। ନିବେଶ ଉପରେ ଟ୍ୟାକ୍ସ ଛାଡ଼। ଇନକମ୍ ଟ୍ୟାକ୍ସର 80C ନିୟମ ଅନୁଯାୟୀ 1.5 ଲକ୍ଷ ପର୍ଯ୍ୟନ୍ତ ଟ୍ୟାକ୍ସ ଫ୍ରି। ଦ୍ୱିତୀୟ E ହେଲା ସୁଧ ଉପରେ ଟ୍ୟାକ୍ସ ଛାଡ଼। ବାର୍ଷିକ ଯେଉଁ ସୁଧ ମିଳିବ ତା ଉପରେ ଗୋଟିଏ ଟଙ୍କା ବି ଟ୍ୟାକ୍ସ ଲାଗିବ ନାହିଁ। ତୃତୀୟ E ହେଲା ମ୍ୟାଚୁରିଟି ଉପରେ ଟ୍ୟାକ୍ସ ଛାଡ଼। ଯଦି ଆପଣ ବ୍ୟାଙ୍କରେ ଫିକ୍ସ ଡିପୋଜିଟ୍ କରିଥିବେ, ସେଥିରେ ମିଳୁଥିବା ସୁଧ ଉପରେ କିନ୍ତୁ ଟ୍ୟାକ୍ସ ଦେବାକୁ ପଡ଼େ। କିନ୍ତୁ 21 ବର୍ଷ ପରେ ଯେତେବେଳେ ଆପଣଙ୍କୁ 70 ଲକ୍ଷ କି 80 ଲକ୍ଷ ମିଳିବ ସୁକନ୍ୟା ସମୃଦ୍ଧି ଯୋଜନାରୁ, ସେଥିରୁ ସରକାର କୌଣସି ଟ୍ୟାକ୍ସ କାଟିବେ ନାହିଁ। ଲୋକେ ଭାବନ୍ତି ଏଇଥିପାଇଁ ବହୁତ ପଇସା ଦରକାର, କିନ୍ତୁ ଏହା ସମ୍ପୂର୍ଣ୍ଣ ଭୁଲ। ବର୍ଷକୁ ଆପଣ ସର୍ବନିମ୍ନ ମାତ୍ର 250 ଟଙ୍କାରେ ନିବେଶ ଆରମ୍ଭ କରିପାରିବେ ଏବଂ ବର୍ଷକୁ ସର୍ବାଧିକ 1,50,000 ଟଙ୍କା ନିବେଶ କରିପାରିବେ। ଚାଲନ୍ତୁ ଦେଖିବା ପ୍ରକୃତ ଖେଳ କ'ଣ, କେତେ ଲଗାଇଲେ କେତେ ମିଳିବ। ଯଦି ଆପଣ ବର୍ଷକୁ 250 ଟଙ୍କା ଲଗାଉଛନ୍ତି, ତାହେଲେ 15 ବର୍ଷରେ ଏହା ହୋଇଯିବ 3,750 ଟଙ୍କା ଏବଂ ମ୍ୟାଚୁରିଟି ଭ୍ୟାଲ୍ୟୁ ହେବ 11,970 ଟଙ୍କା ପାଖାପାଖି। କିନ୍ତୁ ଯଦି ଆପଣ ବର୍ଷକୁ 1000 ଟଙ୍କା ବି ଲଗାଉଛନ୍ତି, ଆପଣଙ୍କର ଇନଭେଷ୍ଟମେଣ୍ଟ ଭ୍ୟାଲ୍ୟୁ ହୋଇଯିବ 15,000 ଟଙ୍କା ଏବଂ ମ୍ୟାଚୁରିଟି ଭ୍ୟାଲ୍ୟୁ ହେବ 47,881 ଟଙ୍କା। କିନ୍ତୁ ଯଦି ଆପଣ ମାସକ 1000 ଟଙ୍କା ଲଗାଇବେ, ବର୍ଷକୁ 12,000 ହେଉଛି ଏବଂ 15 ବର୍ଷରେ 1,80,000 ହେଉଛି, କିନ୍ତୁ ମ୍ୟାଚୁରିଟିରେ ପାଇବେ 5,74,000 ପାଖାପାଖି। ଏବଂ ଯଦି ଆମେ ମ୍ୟାକ୍ସିମମ୍ ଆମାଉଣ୍ଟ ନେବା, ଗୋଟେ ବର୍ଷରେ ଯଦି ଆପଣ 1.5 ଲକ୍ଷ ଟଙ୍କା ଲଗାଉଛନ୍ତି, ତାହେଲେ 15 ବର୍ଷରେ ଆପଣଙ୍କର ଇନଭେଷ୍ଟ ହେଉଛି 22,50,000 ଟଙ୍କା, କିନ୍ତୁ ରିଟର୍ନ ଆସିଲା ବେଳକୁ 71,82,000 ଟଙ୍କା ଆସିବ। ଏହା ହେଉଛି କମ୍ପାଉଣ୍ଡିଂର ପାୱାର। ଆପଣ ଟଙ୍କା ଦେବା ବନ୍ଦ କରିବାର 6 ବର୍ଷ ପରେ ବି ଟଙ୍କା କିପରି ରକେଟ୍ ଭଳି ବଢ଼େ, ତାହା ଏଠାରେ ଦେଖିବାକୁ ମିଳେ। ଏବେ ଅନେକ ବୁଦ୍ଧିମାନ ଲୋକ କହୁଛନ୍ତି ମ୍ୟୁଚୁଆଲ ଫଣ୍ଡରେ SIP କରିବା ଭଲ। ଯଦି ଆପଣ 21 ବର୍ଷ ପାଇଁ 12,500 ଟଙ୍କା SIP କରନ୍ତି କିମ୍ବା ବର୍ଷକ 1.5 ଲକ୍ଷ ଟଙ୍କା ଏବଂ ମାର୍କେଟ 12% ରିଟର୍ନ ଦିଏ, ତେବେ ସେହି ପଇସା 72 ଲକ୍ଷ ବଦଳରେ 1,42,00,000 ହୋଇପାରେ, ଯାହା 70 ଲକ୍ଷରୁ ବହୁତ ଅଧିକ। ଏତେ ପାର୍ଥକ୍ୟ କ'ଣ ପାଇଁ? ସୁକନ୍ୟା ସମୃଦ୍ଧିରେ ସରକାରୀ ଗ୍ୟାରେଣ୍ଟି ଅଛି, କିନ୍ତୁ SIPରେ ମାର୍କେଟ ରିସ୍କ ଅଛି। ଯଦି ଆପଣ ରିସ୍କ ନେଇପାରିବେ, ତେବେ SIP ଭଲ। ଯଦି ଆପଣ ସମ୍ପୂର୍ଣ୍ଣ ସୁରକ୍ଷିତ ରହିବାକୁ ଚାହୁଁଛନ୍ତି, ତେବେ ସୁକନ୍ୟା ସମୃଦ୍ଧି ଭଲ। ହେଲେ ସବୁ ସୁନା ଚକଚକ କରେ ନାହିଁ। ବନ୍ଧୁଗଣ,
ଏବେ ଆସିବା ସେଇ କଥା ଉପରେ ଯାହାକୁ ଇଣ୍ଟରନେଟରେ କେହି କହନ୍ତି ନାହିଁ। ଯେଉଁ ଦୁଇଟି ଧୋକା କିମ୍ବା ଅସୁବିଧା ବିଷୟରେ କେହି କହୁନାହାନ୍ତି, ତା ଭିତରୁ ପ୍ରଥମ ହେଲା ସୁଧ ହାରର କୌଣସି ସ୍ଥାୟୀ ଗ୍ୟାରେଣ୍ଟି ନାହିଁ। ସରକାର ପ୍ରତି 3 ମାସରେ ସୁଧ ହାର ପରିବର୍ତ୍ତନ କରନ୍ତି। 2014ରେ ଏହା 9.1%ରୁ ଆରମ୍ଭ ହୋଇଥିଲା, କିନ୍ତୁ ଏବେ ଏହା 8.2% ଅଛି। ଯଦି ଆଗକୁ ଏହା 6%କୁ ଖସି ଆସେ, ଆପଣ କାହାକୁ ଅଭିଯୋଗ କରିପାରିବେ ନାହିଁ। ଅର୍ଥାତ୍ ଆଜି ଆପଣ ଯେଉଁ 70 ଲକ୍ଷର ସ୍ୱପ୍ନ ଦେଖୁଛନ୍ତି, ସୁଧ କମିଲେ ତାହା 50 ଲକ୍ଷ ବି ହୋଇପାରେ। ଦ୍ୱିତୀୟ ହେଲା 18 ବର୍ଷରେ ନିୟନ୍ତ୍ରଣ ହରାଇବେ। ଏହା ସବୁଠୁ ବଡ଼ ଟ୍ୱିଷ୍ଟ। ଝିଅକୁ 18 ବର୍ଷ ହେବା ମାତ୍ରେ ସେହି ଆକାଉଣ୍ଟର ମାଲିକାଣୀ ସେ ନିଜେ ହୋଇଯିବ। ସେ ଚାହିଁଲେ ବାପା ମାଙ୍କ ବିନା ଅନୁମତିରେ 50% ଟଙ୍କା ବାହାର କରିପାରିବ। ଯଦି ସେହି ବୟସରେ ଝିଅ କୌଣସି ଭୁଲ ସଙ୍ଗତରେ ପଡ଼େ କିମ୍ବା ଆପଣଙ୍କ ବିରୋଧରେ ଯାଏ, ତେବେ ଆପଣ ନିଜ କଷ୍ଟ ଅର୍ଜିତ ପଇସାକୁ ରୋକିପାରିବେ ନାହିଁ। ଏବେ ଦେଖିବା ସେହି ଦୁଇଟି ବୋନସ୍ ଆଇଡିଆ କ'ଣ। ସୁକନ୍ୟା ସମୃଦ୍ଧି ସହିତ ଏହି ଦୁଇଟି ଜିନିଷ ନଥିଲେ ସବୁ ବେକାର। ସୁକନ୍ୟା ସମୃଦ୍ଧିରେ ଗୋଟିଏ ବଡ଼ ଲୁପ୍ ହୋଲ୍ ଅଛି। ଏଥିରେ କୌଣସି ଇନ୍ସୁରାନ୍ସ ନାହିଁ। ଭାବନ୍ତୁ, ଆପଣ ଝିଅ ପାଇଁ ଟଙ୍କା ଜମା କରୁଛନ୍ତି, କିନ୍ତୁ 5 ବର୍ଷରେ ଯଦି ଆପଣଙ୍କର କିଛି ହୋଇଯାଏ, ତେବେ ଟଙ୍କା କିଏ ଜମା କରିବ? ଆକାଉଣ୍ଟ ବନ୍ଦ ହୋଇଯିବ ଏବଂ ଝିଅର ଭବିଷ୍ୟତ ଅଧାରେ ରହିଯିବ। ସେଇଥିପାଇଁ ଆପଣଙ୍କୁ ଟର୍ମ ଇନ୍ସୁରାନ୍ସ ଏବଂ ହେଲ୍ଥ ଇନ୍ସୁରାନ୍ସ ନେବା ଅତି ଜରୁରୀ। ହେଲ୍ଥ ଇନ୍ସୁରାନ୍ସ ମାନେ ଯେମିତି କୌଣସି ରୋଗ କାରଣରୁ ହସ୍ପିଟାଲର ଖର୍ଚ୍ଚ ପାଇଁ ଝିଅର ସଞ୍ଚୟ ଭାଙ୍ଗିବାକୁ ନ ପଡ଼େ। ଟର୍ମ ଇନ୍ସୁରାନ୍ସ ମାନେ ଯଦି ଅଭିଭାବକ ନ ରୁହନ୍ତି, ତେବେ ବୀମା କମ୍ପାନୀ କୋଟି କୋଟି ଟଙ୍କା ଦେବ, ଯେଉଁଥିରେ ଝିଅର ନିବେଶ ଚାଲୁ ରହିବ ଏବଂ ଭବିଷ୍ୟତ ସୁରକ୍ଷିତ ରହିବ। ଶେଷରେ ଏତିକି କହିବି, ଯାହା ବି ହେଉ, ନିବେଶ ଆରମ୍ଭ କରିବା ଜରୁରୀ। ଝିଅର ଆଜି ଆପଣଙ୍କର, କିନ୍ତୁ ତାର କାଲିଟି ସୁରକ୍ଷିତ କରିବା ମଧ୍ୟ ଆପଣଙ୍କର ଦାୟିତ୍ୱ। ସୁକନ୍ୟା ସମୃଦ୍ଧି ଯୋଜନା ନିଶ୍ଚିତ ଭାବେ ଏକ ଭଲ ବିକଳ୍ପ, କିନ୍ତୁ ଏହା ସହିତ ଏହି ଦୁଇଟି ଇନ୍ସୁରାନ୍ସ ଯୋଡ଼ିବାକୁ ଭୁଲନ୍ତୁ ନାହିଁ। ଆପଣ କ'ଣ ଭାବୁଛନ୍ତି? 18 ବର୍ଷରେ ଝିଅଙ୍କୁ ଟଙ୍କାର ସମ୍ପୂର୍ଣ୍ଣ ନିୟନ୍ତ୍ରଣ ଦେବା ଠିକ୍ କି ଭୁଲ? କମେଣ୍ଟରେ ଆପଣଙ୍କର ମତାମତ ନିଶ୍ଚୟ ଜଣାନ୍ତୁ ଏବଂ ଏହି ବିଷୟରେ ଅନ୍ୟ କିଛି ବି ଡାଉଟ୍ ଥିଲେ କମେଣ୍ଟରେ ଲେଖନ୍ତୁ। ମୁଁ ନିଶ୍ଚୟ ତାର ଉତ୍ତର ଦେବାକୁ ଚେଷ୍ଟା କରିବି। ଯଦି ଭିଡ଼ିଓଟି ଭଲ ଲାଗିଲା, ତେବେ ସେହି ସବୁ ବାପା ମାଆଙ୍କୁ ଏହା ସେୟାର କରନ୍ତୁ ଯେଉଁମାନଙ୍କ ଘରେ ଛୋଟ ଝିଅଟିଏ ଅଛି ଏବଂ ଆମ ବୁଦ୍ଧିହାର ଅର୍ଥନୀତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।